ନମସ୍କାର। ଆଜିର ଏହି ସ୍ୱତନ୍ତ୍ର ଏକ୍ଜାମ୍ ରିଭ୍ୟୁ ସେସନ୍ ବା ବ୍ୟାଖ୍ୟାତ୍ମକ ସତ୍ରକୁ ସ୍ୱାଗତ। ଆଜି ଆମେ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରାଚୀନ ଗ୍ରନ୍ଥର ଦୁଇଟି ଶ୍ଲୋକ, ଅର୍ଥାତ୍ ଶ୍ଲୋକ 1.27 ଏବଂ 1.28 ଉପରେ ଗଭୀର ଆଲୋଚନା କରିବା। ଏହି ଜଟିଳ ଦାର୍ଶନିକ ବିଷୟକୁ ଆମେ ଖୁବ୍ ସହଜରେ ଏବଂ ଗୋଟିଏ ଶାନ୍ତ ପରିବେଶରେ ବୁଝିବାକୁ ଯାଉଛୁ, ଯାହାଦ୍ୱାରା ପରୀକ୍ଷା ପ୍ରସ୍ତୁତି ଏକଦମ ଦୃଢ଼ ହୋଇପାରିବ। ତେଣୁ ବିନା କୌଣସି ଡେରି କରି ଆସନ୍ତୁ, ସିଧା ବିଷୟବସ୍ତୁ ଭିତରକୁ ଯିବା। ଆଜିର ଆଲୋଚନାକୁ ଆମେ ପାଞ୍ଚଟି ମୁଖ୍ୟ ଭାଗରେ ବିଭକ୍ତ କରିଛୁ। ପ୍ରଥମେ ଯୁଦ୍ଧକ୍ଷେତ୍ରର ପୃଷ୍ଠଭୂମି, ତାପରେ ଶ୍ଲୋକ ବିଶ୍ଳେଷଣ, ତାପରେ ଅର୍ଜୁନଙ୍କର ମାନସିକ ସ୍ଥିତି, ଏକ ବଡ଼ ଦାର୍ଶନିକ ଦ୍ୱନ୍ଦ୍ୱ ଏବଂ ଶେଷରେ ପରୀକ୍ଷା ପାଇଁ କିଛି ଜରୁରୀ ଶିକ୍ଷା। ପ୍ରଥମ ଭାଗ, ଯୁଦ୍ଧକ୍ଷେତ୍ରର ପୃଷ୍ଠଭୂମି ଏବଂ ଦୃଶ୍ୟର ସ୍ଥାପନା। ଆଚ୍ଛା, ଟିକେ କଳ୍ପନା କରାଯାଉ। ଧରି ନିଆଯାଉ ଗୋଟିଏ ବହୁତ ବଡ଼ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳାଯାଉଛି। କିନ୍ତୁ ଏଠାରେ ଗୋଟିଏ କଥା ଅଛି। ବିପକ୍ଷ ଦଳରେ କେହି ଅଚିହ୍ନା ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ବରଂ ନିଜର ଅତି ଆପଣାର ପରିବାରବର୍ଗ, ସାଙ୍ଗସାଥୀ ଏବଂ ସମ୍ପର୍କୀୟ ଅଛନ୍ତି। ସେହି ସମୟରେ ଚାପ କିପରି ହେବ? ଠିକ୍ ଏହି ଅନୁଭବୀ ଆଜିର ବିଷୟକୁ ବୁଝିବାର ଏକ ସରଳ ଚାବିକାଠି। ମୂଳ ପାଠ୍ୟକୁ ଦେଖିଲେ ବାସ୍ତବ ସ୍ଥିତି ଠିକ୍ ସେହିଭଳି ଥିଲା। ଦୁଇଟି ବିଶାଳ ସୈନ୍ୟବାହିନୀ ଷ୍ଟାଡିୟମରେ ଥିବା ଖେଳାଳିଙ୍କ ପରି ପରସ୍ପର ସାମ୍ନାରେ ପ୍ରସ୍ତୁତ ଅଛନ୍ତି। ସେମାନେ କେବଳ ଠିଆ ହୋଇନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧ କରିବାକୁ ଉତ୍ସୁକ ହୋଇ ରହିଛନ୍ତି। ଏହା ହେଉଛି ସେହି ମହାନ ସଂଘର୍ଷ ପୂର୍ବରୁ ଥିବା ଏକ ଭୟଙ୍କର ପରିବେଶ। ଦ୍ୱିତୀୟ ଭାଗ, ଶ୍ଲୋକ 1.27 ଏବଂ 1.28 ର ପ୍ରକୃତ ବିଶ୍ଳେଷଣ। ଏଠାରେ ଆମେ ଶ୍ଲୋକ 1.27ର ସଂସ୍କୃତ ଧାଡ଼ିଗୁଡ଼ିକ ଦେଖିପାରୁଛେ। "श्वशुरान् सुहृदश्चैव सेनयोरुभयोरपि तान् समीक्ष्य स कौन्तेय सर्वान् बन्धून् अवस्थितान्।" ଏହାର ଅର୍ଥ ହେଉଛି, କୌନ୍ତେୟ ଅର୍ଥାତ୍ ଅର୍ଜୁନ ଉଭୟ ପକ୍ଷରେ ଥିବା ସୈନ୍ୟବାହିନୀକୁ ଦେଖୁଛନ୍ତି ଏବଂ ସେଠାରେ ସେ ନିଜର ଶ୍ୱଶୁର, ମିତ୍ର ଏବଂ ସମସ୍ତ ବନ୍ଧୁବାନ୍ଧବଙ୍କୁ ଠିଆ ହୋଇଥିବାର ନିରୀକ୍ଷଣ କରୁଛନ୍ତି। ଏବେ ଏହି କଥାଟି ବହୁତ ଆକର୍ଷଣୀୟ। ଆସନ୍ତୁ, ଦୁଇଟି ଦୃଷ୍ଟିକୋଣ ମଧ୍ୟରେ ଥିବା ଏହି ବିରାଟ ପାର୍ଥକ୍ୟ ଉପରେ ନଜର ପକାଇବା। ବାମ ପଟେ ଆମେ ଦେଖୁଛୁ କେବଳ ସୈନ୍ୟବାହିନୀ, ଯେଉଁମାନେ ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ। କିନ୍ତୁ ଡାହାଣ ପଟେ ଅଛି ସମ୍ପୂର୍ଣ୍ଣ ଭିନ୍ନ ଦୃଶ୍ୟ। ଅର୍ଜୁନଙ୍କ ଆଖିରେ ସେମାନେ ସୈନ୍ୟ ନୁହନ୍ତି, ସେମାନେ ହେଉଛନ୍ତି ଆତ୍ମୀୟ ସ୍ୱଜନ। କେବଳ ଗୋଟିଏ ମୁହୂର୍ତ୍ତରେ ଏକ ଅଜ୍ଞାତ ଶତ୍ରୁବାହିନୀ ନିଜର ପ୍ରିୟଜନରେ ବଦଳି ଯାଉଛନ୍ତି। ଏହାର ତୁରନ୍ତ ପ୍ରଭାବ ଆମେ ଏହି ଓଡ଼ିଆ ଶ୍ଲୋକ 1.28ରେ ଦେଖିବା। ଅର୍ଜୁନ କହୁଛନ୍ତି, "ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣ ୟୁଯୁତ୍ସୁମ୍ ସମୁପସ୍ଥିତମ୍, ସିଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି।" ଅର୍ଥାତ୍, ହେ କୃଷ୍ଣ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ନିଜ ଲୋକଙ୍କୁ ଦେଖି ମୋର ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇଯାଉଛି ଏବଂ ପାଟି ଶୁଖିଯାଉଛି। ଏହା ହେଉଛି ସେହି ଅତ୍ୟଧିକ ଚାପର ପ୍ରକୃତ ପରିଣାମ। ତୃତୀୟ ଭାଗ, ଅର୍ଜୁନଙ୍କର ମାନସିକ ସ୍ଥିତି ଏବଂ ମୁଖ୍ୟ ଶାରୀରିକ ଲକ୍ଷଣ। ଏକ୍ଜାମ୍ ପାଇଁ ଏହି ଲକ୍ଷଣଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏହାକୁ ନିଶ୍ଚୟ ନୋଟ୍ କରିନେବା ଦରକାର। ପ୍ରଥମଟି ହେଲା ନିଜ ଲୋକଙ୍କୁ ଯୁଦ୍ଧ ପାଇଁ ଉତ୍ସୁକ ଦେଖିବା। ଦ୍ୱିତୀୟରେ ଭୟ ଏବଂ ଦୁଃଖରେ ହାତଗୋଡ଼ ଶିଥିଳ ହୋଇଯିବା ଏବଂ ତୃତୀୟ ମୁଖ ସମ୍ପୂର୍ଣ୍ଣ ଭାବରେ ଶୁଖିଯିବା। ଏଗୁଡ଼ିକ କେବଳ ଶାରୀରିକ ଦୁର୍ବଳତା ନୁହେଁ, ବରଂ ଭିତରେ ଚାଲିଥିବା ଏକ ବଡ଼ ଧରଣର ମାନସିକ ଯନ୍ତ୍ରଣାର ପ୍ରମାଣ। ଚତୁର୍ଥ ଭାଗ, ଦାର୍ଶନିକ ଦ୍ୱନ୍ଦ୍ୱ, କର୍ତ୍ତବ୍ୟ ବନାମ ଆତ୍ମୀୟତା। ଏଠାରେ ମୁଖ୍ୟ ଦାର୍ଶନିକ ଦ୍ୱନ୍ଦ୍ୱଟି ପ୍ରକୃତରେ କ'ଣ? ଏହା ହେଉଛି ଗୋଟିଏ ପଟେ ସମ୍ମୁଖରେ ଥିବା ସୈନ୍ୟଙ୍କ ସହ ଲଢ଼ିବାର କଠୋର କର୍ତ୍ତବ୍ୟ ଏବଂ ଅନ୍ୟପଟେ ସେହି ବିପକ୍ଷ ଲୋକଙ୍କ ସହ ଥିବା ଗଭୀର ପାରିବାରିକ ସମ୍ପର୍କ ମଧ୍ୟରେ ଏକ ସ୍ଥାଣୁ କରିଦେବା ଭଳି ସଂଘର୍ଷ। ଏହା ଏମିତି ଏକ ପରିସ୍ଥିତି ଯାହା ଯେକୌଣସି ବ୍ୟକ୍ତିଙ୍କୁ ଗଭୀର ଦ୍ୱନ୍ଦ୍ୱରେ ପକାଇଦେବ। ଏହି ଦୁଇଟି ଦିଗକୁ ନିରପେକ୍ଷ ଭାବରେ ତୁଳନା କରାଯାଉ। ଗୋଟିଏ ପଟେ ଅଛି କର୍ତ୍ତବ୍ୟ, ଅର୍ଥାତ୍ ଶତ୍ରୁବାହିନୀ ସହ ଯୁଦ୍ଧ କରିବାର ଦାୟିତ୍ୱ ଏବଂ ଅନ୍ୟ ପଟେ ଅଛି ଭଲ ପାଇବା ବା ଆତ୍ମୀୟତା, ଯେହେତୁ ସାମ୍ନାରେ ଶ୍ୱଶୁର, ବନ୍ଧୁ ଏବଂ ପରିବାର ଲୋକ ଠିଆ ରହିଛନ୍ତି। ଏହି ମହାନ ଦୋଛତି ହିଁ ହେଉଛି ଏହି ପାଠ୍ୟର ମୂଳ ଦାର୍ଶନିକ ବିନ୍ଦୁ। ପଞ୍ଚମ ଏବଂ ଶେଷ ଭାଗ, ପରୀକ୍ଷା ପାଇଁ କିଛି ଜରୁରୀ ଶିକ୍ଷା ଏବଂ ସମୀକ୍ଷା ପଦକ୍ଷେପ। ଆସନ୍ତୁ, ଆଜିର ପୁରା ଆଲୋଚନାକୁ ଖୁବ୍ ଶୀଘ୍ର ରିଭ୍ୟୁ କରିନେବା। ପଦକ୍ଷେପ 1, ପରିବେଶକୁ ମନେ ପକାଇବା। ଦୁଇଟି ବଡ଼ ସୈନ୍ୟବାହିନୀ ଉପସ୍ଥିତ ଅଛନ୍ତି। ପଦକ୍ଷେପ 2, ଗୋଷ୍ଠୀର ପରିଚୟ। ସେମାନେ ନିଜର ଶ୍ୱଶୁର, ବନ୍ଧୁ ଏବଂ ପରିବାର। ପଦକ୍ଷେପ 3, ଲକ୍ଷଣଗୁଡ଼ିକର ତାଲିକା, ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହେବା ଏବଂ ପାଟି ଶୁଖିଯିବା। ଏବଂ ପଦକ୍ଷେପ 4, ମୂଳ ଦ୍ୱନ୍ଦ୍ୱ, କର୍ତ୍ତବ୍ୟ ଏବଂ ଆତ୍ମୀୟତା ମଧ୍ୟରେ ଚାଲିଥିବା ମାନସିକ ଯୁଦ୍ଧ। ଏତିକି କ୍ରମାନୁସାରେ ମନେ ରଖିଲେ ଏକ୍ଜାମ୍ରେ ଖୁବ୍ ସାହାଯ୍ୟ ମିଳିବ। ଏହି ଆଲୋଚନା ଶେଷ କରିବା ପୂର୍ବରୁ ଆସନ୍ତୁ, ଗୋଟିଏ ଗଭୀର ଚିନ୍ତାମୂଳକ ପ୍ରଶ୍ନ ଉପରେ ବିଚାର କରିବା। ଯେତେବେଳେ ନିଜର ପ୍ରିୟ ବନ୍ଧୁ ଏବଂ ପରିବାର ବିରୁଦ୍ଧରେ ଲଢ଼ିବା ପାଇଁ କର୍ତ୍ତବ୍ୟ ଆହ୍ୱାନ ଦିଏ, ସେତେବେଳେ କ'ଣ ପ୍ରକୃତରେ କୌଣସି ବିଜୟ ମିଳିପାରିବ କି? ଏହି ପ୍ରଶ୍ନଟି ନିଶ୍ଚିତ ଭାବରେ ଅନେକ କିଛି ଭାବିବାକୁ ବାଧ୍ୟ କରେ। ଆଜି ପାଇଁ ଏତିକି। ଆଶା କରାଯାଏ ଏହି ବ୍ୟାଖ୍ୟା ଆଗାମୀ ପରୀକ୍ଷା ପ୍ରସ୍ତୁତିରେ ଅତ୍ୟନ୍ତ ଫଳପ୍ରଦ ହେବ।